ଜୁହାର, ମୁଇଁ ଅସୀମ ପ୍ରଧାନ। ପଶ୍ଚିମାଞ୍ଚଳ ଟିଭି ଆମକୁ ବହୁତ ବଡ଼ ସୁଯୋଗ ଦେଇଛେ। ଆମର ଯେନ୍ ସମ୍ବଲପୁରୀ ସଂସ୍କୃତି ଯେନ୍ଟାକି ବହୁତ ରିଚ୍ ଆଏ, ତାକୁ ଆଜି ସାରା ବିଶ୍ୱ ଦରବାରରେ ଗୋଟେ ପହଚାନ ଦେବାର ଲାଗି ପଶ୍ଚିମାଞ୍ଚଳ ଟିଭି ବହୁତ ବଡ଼ ସୁଯୋଗ ଦେଇଛେ। ଆଉ ଗୋଟେ ନୃତ୍ୟଗୁରୁ ହିସାବରେ କହିମି, ପଶ୍ଚିମାଞ୍ଚଳ ଟିଭିରେ ଆମେ ବହୁତ ଗୁଡ଼େ ନାଚ ଗାନ ପ୍ରସ୍ତୁତ କରିବାର ଲାଗି ଯାଉଛୁ। ସମ୍ବଲପୁରୀ ଅଞ୍ଚଳର ଯେନ୍ ଲୋକ ପରମ୍ପରା, ଯେନ୍ ଲୋକ ସଙ୍ଗୀତ, ଯେନ୍ ଲୋକନାଚ ଆଜି ବିଶ୍ୱ ଦରବାରରେ ଲୋକ ଚାହୁଁଛନ୍, ଖୋଜୁଛନ୍। ଯେନ୍ତାକି ମୁଇଁ ନିକଟରେ ଦୁବାଇ ଯାଇଥିଲି, ସେନ ମୁଇଁ ଦେଖିଲି ଆମର ଯେନ୍ ଭାଇ ଭଉଣୀମାନେ ଅଛନ୍, ସେମାନେ ଆମକୁ ବହୁତ ଆଦର କଲେ। ଆଉ ସେନ ବି ସେ ମା ମାଟିର ବାସ୍ନା ସେମାନେ ଖୋଜିବାର ଲାଗି ଖୋଜୁଛନ୍। ଆଉ ସେଥିଲାଗି ପଶ୍ଚିମାଞ୍ଚଳ ଟିଭି ଆମକୁ ବହୁତ ବଡ଼ ଗୋଟେ ସୁଯୋଗ ଦେଉଛେ। ଆଉ ଆସୁନ୍ ସମସ୍ତେ ପଶ୍ଚିମାଞ୍ଚଳ ଟିଭି ଦେଖମା। ଆପଣମାନେ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ। ପଶ୍ଚିମାଞ୍ଚଳ ଟିଭିର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆସୁଛେ, ଯେନ୍ତାକି ଆମର ପିନ୍ଧନ ପଟା ଉପରେ, ଖାନାପିନା ଉପରେ, ତାପରେ ଆମର ଯେନ୍ଟାକି ଲୋକ ସଂସ୍କୃତି ଉପରେ ନାଚ ଗାନା ସବୁ କିଛି ଆସୁଛେ। ତ ଆସୁନ୍ ସମସ୍ତେ ପଶ୍ଚିମାଞ୍ଚଳ ଟିଭିକେ ଆଗ୍କେ ନମା, ସହଯୋଗର ହାତ ବଢ଼ାମା। ଆଉ ଆମର ଯେନ୍ ପରମ୍ପରା, ତାକୁ ବିଶ୍ୱ ଦରବାରରେ ଏକ ନମ୍ବର ସ୍ଥାନ କରାମା।